ओडिशा नमस्कार आउ एक सतेज एवं शुभ सकाल रे आपण मानको प्रणाम ओडिशा को स्वागत करू छी मु विजयलक्ष्मी नमस्कार मु अविनाश सडंगी आज जे अतिथि अछंती तांक विषय रे मध्य जेते भी कहिले कम हेबो ताहाले डेरी न करी चलंतु आरंभ करिबा प्रणाम ओडिशा कार्यक्रम निश्चित भाव में आज आम जी अतिथि अच्छा बहुत ही खास जमीक अविनाश मो सहयोगी कहले गुड़ाए आप देखिए जमीक अभिनय मध्यम गोटे स्वतंत्र परिचय निजर सृष्टि कर समस्ते जानते खूब परिचित चेहरा उभय अभिनेता आम सहित अच्छा जॉलीवुड सुबास और अभिनेत्री तमसा अच्छा आसान सहित कथ कार्यक्रम को आगे ना गुड मॉर्निंग उभय को स्वागत कर प्रणाम ओडिशा को स्वागत कर किंतु यात्रा रो सही माहौल टा टिके जेहेतु पेंडेमिक समय रे कमी जाईथिला एबे पूर्णी थरे आशा रहउछि कि आरंभ हेबा को जाउछि किंतु प्रिपरेशन केमते चाले छे प्रिपरेशन तो हे सरीलानी असंता काली पार्टी लॉन्च करूछि पण उठे जुगर आरंभ हला ओली लागुछि नो जुग मैडम कोन कले पेंडेमिक रे माने यात्रा जगत बहुत खराब स्थिति देखिला अनेक छोटो छोटो कलाकार होंतु टेक्नीशियन होंतु समस्ते घरे बसिले एवं अनेक एथिपाई मध्य टीवी डिबेट को आसिया को पड़ला सरकार को खोलिबा पई अनुरोध मध्य करा गला कोन करथिले सब आपन माने सेत बेले कोन करिवो फर्स्ट जेत बेले डिक्लेअर हला जे माने लॉकडाउन होबा आमे टिके खुशी हो जाइथिलु कारण आमे सब बेले घरटु बाहरे रहो अच्छा हां किछि दिन घरे टाइम स्पेंड करिवो फैमिली मानन को सहित किंतु आमे भाबी नथिले जे लॉकडाउन टा बडी बडी पूरा आसी कि 1 year रे पहुँची जीव सेटा आमे केबे भाबी नथिलु अच्छा हां किछि दिन छुट्टी रे गलु घरे मजा मस्ती करिवो पुनी हमर लाइफ स्टार्ट हि जीवो माने दिनो को दिनो जेमती लॉकडाउन बडी बडी गला माइंड रो डिप्रेशन टा सेते बडी बडी गला कारण आमे ओटे कलाकार राति हेले आमे चाहु दिन रे सोउ अच्छा जेते दिन बढ़ी बढ़ी गला डिप्रेशन एत बढ़ी बढ़ी गला केमी आम संस्था पुणी खोल आम पुणी केमी आम जीविका फेरी पाइबू से समस्ते बहुत टेंशन रे रही दीर्घ पांच वर्ष धरी आम कहीपर आप जॉलीवुड रे जोड़ी के अच्छा निज अभिनय जादू देखते केमती कौन आप इच्छा प्रकाश कले आसपा इच्छा तो थी मो जेजेबापा जनार्दन मिश्र से जत्रा जगत नामी दामी डायरेक्टर राइटर तापर मोर लाइफ स्टार्टिंग अलीउड सीरीयल करूली तापर मुझे भाविली गोटे रियल आर्टिस्ट हवा को हेले जात्रा रु किछि जानिबार अछि कारण जात्रा आर्टिस्ट होचंती बहुत रियल आर्टिस्ट से माने सेही पेंडल उपर लोकन को हसांती सेहीठी कंदांती किंतु हमर कट टू कट प्रोसेस थाए सीरीयल कांदीबा को हेले कट ग्लिसरीन नो तापर कांदु मु भाविली रियल आर्टिस्ट हवा को हेले जात्रा को गले किछिटा सिखिबा को मिलिबो आ मु भी जात्रा को आसी कि बहुत प्राउड फील करूछि मते सीरियल टू यात्राटा बहुत भल लागुछि सुभाष ए मु खाली सेही प्रश्न को जिबे किंतु ता पूर्वरु ए जो पेंडेमिक रो सिचुएशन ता भितरे कोन आपन भी कले कोन करिवे घरे घरे दि मास जेमिति बसलु भाबितरु यात्रा पटी खोली जियो पुणी आमे चलिबो दि मास सरी गला नेक्स्ट दि मास माने केमिति परिवार चलेबो से समय रे आ कि चेंबर जिबी गा नथिला हटात आमे किति प्रिपेयर हेइ नथुल ना तापरे चलु सब बैंक ऑर्नामेंट्स खला बैंक घर चलैलु तापर तीन मसटा पूरा संकट रे पड़ी गलु अच्छा एत संकट रे पड़ी गलु जे अभाव रे मु बढ़ी छि किंतु अभाव टा मो बापा मुंड रे थिला अच्छा सेही अभाव टा मो मुंड को पळै आसिला अच्छा माने भारी कष्ट जीवन जंत्रा जीवन भितरे गति गलु रिहर्सल केबे टू स्टार्ट हेलानी जदि देखिबा आमे एई तो डेढ़ मास सेही गला ई डेढ़ मास से समय रे किछि आउ नथिला बही फई कि अनिश्चित भितर जतल समस्ते थिले हाँ से तो आम फाइट करूँ सरकार सहित फाइट करूँ जे जत्रापी परमिशन दिंतु जत्रा हो कि ना सरकारी साय किसी मिलू एस भर गोटे संघ अच्छी कलाकार संघ से फाइट करूला से समय भितर भी आम समय देचु भी ओके एबे तो दर्शकों सामने आप गोटे स्वतंत्र परिचय सृष्टि करें कह जत्रा को आसवा पूर्वर लाइफ केमती वर्तमान समय को नहीं के खुशी अच्छा खुशी तो अच्छी जत्रा मो परिचय सृष्टि करा मो जीवन जत्रा मो जीविका जत्रा खाली मो जीवन है कि नहीं मो परिवार जीवन भी हो जाएदी समय थिला मो बापा मते माटी खोल पाठ पढ़ुले से घर पुओ मु यात्रा मते एमती परिचय देला जे से जगह उपरे मो पांच जन को पोषि पारुचे निजे बंचवा सहित पांच जन को बंचे पारुचे यात्रा मो जीविका नो मो जीवन भी हो जाए तो बहुत परिवर्तन आसी सारी आम कही पार कि जिते आप प्रथम आसी प्रथम पाद देते अभिनय करते कौन संतुष्ट थे पारिश्रमिक को लेकिन
ପାରିଶ୍ରମିକ ମୁଁ ଖୋଜି ନଥିଲି ବା ପାଗଳ ହେଇକି ଆସିଲି ଯାତ୍ରା ପାଇଁ ଆଚ୍ଛା କିଏ କେତେ ପଇସା ଦେବ କ'ଣ ଦେବ ସେ ଖୋଜିନଥିଲି ଏମିତି ବି ମାନେ ବେଳେବେଳେ ଖାଇନୁ ବି ଯାତ୍ରା କରୁଛୁ କିନ୍ତୁ ଏମିତି ଗୋଟେ କ'ଣ ଥିଲା ଯେ ଯେଉଁଠୁ ସୁଭାଷ ବେହେରା ଚିନ୍ତା କଲେ ମୁଁ ଯାତ୍ରାକୁ ଯିବି କେଉଁ ସିଚୁଏସନ୍ ଏମିତି ଥିଲା ନାଇଁ ସିଚୁଏସନ୍ ସେମିତି କିଛି ନଥିଲା ଗୋଟେ ପାଗଳ ମୁଁ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଲି ସେ ସମୟରେ ବି ମୁଁ ମାନେ ଯାତ୍ରା ନାଟକ ପଢ଼ୁଥିଲି ସେତେବେଳେ ଆପଣ ଦେଖୁଥିଲେ ଯାତ୍ରା ଯାତ୍ରା ବାପରେ ଯାତ୍ରା ଦେଖିଛି ବହୁତ ମାଡ଼ ଖାଇଛି ସେଥିପାଇଁ ମାନେ ରାତିରେ ଲୁଚି ଲୁଚି ପଳେଇ ଯାଇଛି ଦୁନିଆ ବଡ଼ ପଳେଇଯାଇଛି ମାନେ ବିଲରେ ଚାଲିକି 7 କିଲୋମିଟର ରାତିରେ ଚାଲି ପଳେଇଯାଇଛୁ ଯାତ୍ରା ଦେଖିବି ବୋଲି ନିଶା ହେବା ଯାତ୍ରା ଦେଖିବୁ ଯାତ୍ରା କରିବୁ ନିଶା ମାନେ ଛୋଟବେଳେ ଯେଉଁ ଗାଁରେ ସବୁ ଛୋଟ ସବୁ ଯାତ୍ରା ଯାତ୍ରା ପାଟି ପଳେଇ ସବୁ ସେମାନେ ପଳେଇଯିବେ ତାର ଆବ ସେ ଯେଉଁ କ୍ରେପ୍ ଗୁଡ଼ାକ ଧରିକି ସବୁ ଆଣିକି ନିଶ କରିବା କିମ୍ବା ସେ ଚୁମ୍କି ଉଠେଇକି ଆଣିକି ଲଗେଇବା ରଜା ନିଶ କରିକି ନାଚିବା ସଡ଼େଇ ଟାଙ୍ଗିକି ଯେଉଁ ଯାତ୍ରା କରିବା ସେମାନେ ଗଲା ପରେ ତା'ପର ରୂପଟା ହେଉଛି ଆମର ସେଇ ଯେଉଁ ନିଶାଟା ଥିଲା ସେଇ ଯେଉଁ ଆନ୍ତରିକତା ଥିଲା ଯାତ୍ରା ସହିତ ମୁଁ ଯାତ୍ରା କରିବି ସେ ନିଶା ହିଁ କୋଟି ନା କୋଟି ଆପଣଙ୍କୁ ଟାଣି ଆଣିଲା ହଁ ଟାଣି ଘରେ ଆପଣଙ୍କ ସେ ନିଶାକୁ ଗ୍ରହଣ କରିଥିଲେ ନାଇଁ ପ୍ରଥମେ ମୋ ବାପା ବି ସ୍ୱୀକାର କଲାନି ଆକୁ ଭାରି କଷ୍ଟ ପାଇଛି ବହୁତ କଷ୍ଟ ପାଇଛି ଏବେ ଏବେ ବାପା କେତେ ଖୁସି ଏବେ ବାପା ସାଥିରେ ହାତ ବାଡ଼ଉଛନ୍ତି କିନ୍ତୁ ମ୍ୟାଡ଼ାମ୍ ଆପଣଙ୍କ ବାପା ତ ଆପଣଙ୍କ ପାଇଁ ପ୍ରେରଣା ଏବଂ ଆପଣଙ୍କ ଘରୁ ମଧ୍ୟ ସେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି କିନ୍ତୁ ଯଦି ଦେଖିବା ଆପଣଙ୍କ ଜୀବନରେ କ'ଣ ଏମିତି ଗୋଟେ ଘଟଣା ଘଟିଥିଲା ଯେ ଆପଣ ଭାବିଲେ ଯେ ମୁଁ ସିରିଏଲ୍ରେ ରୋଲ୍ କରିବି କିମ୍ବା ଯାତ୍ରାକୁ ଆସିବି ନାଇଁ ମୁଁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ମୁଁ ଓଡ଼ିଆରେ ପିଜି କରିଛି ଆଜ୍ଞା କିନ୍ତୁ ତାପରେ ବି ମୋର ଆକ୍ଟିଂ ଲାଇନ୍ରେ ବହୁତ ୱିକ୍ନେସ୍ ଥିଲା ସ୍କୁଲ ବେଳୁ ସ୍କୁଲରେ ଯେଉଁ ସବୁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଏକା ହୁଏ ମୁଁ ପାର୍ଟିସିପେଟ୍ କରେ ଇଣ୍ଟରେଷ୍ଟ ଥିଲା ତାପରେ ସିରିଏଲ୍ରେ ବି ଅଫର୍ ମିଳିଲା ସିରିଏଲ୍ କରୁଥିଲି ତାପରେ ଯାତ୍ରାକୁ ଆସିବାକୁ ଇଣ୍ଟରେଷ୍ଟ ହେଲା ମୁଁ ଯାତ୍ରାକୁ ଆସିଲା ବେଳକୁ ମୋ ଜେଜେବାପା ଆଉ ନଥିଲେ ମୁଁ ବହୁତ ଛୋଟ ହୋଇଥିଲି ସେ ଚାଲିଗଲେ ଯାତ୍ରାକୁ ଆସିବାକୁ ଇଣ୍ଟରେଷ୍ଟ ହେଲା ତାପରେ ଭାବିଲି କେମିତି ଆସିବି ସପୋର୍ଟ ମିଳିଲା ମନୋଜ ନାୟକ ଇନ୍ଦ୍ରଭୁବନର ଯିଏ ମୁଖ୍ୟ ପରିଚାଳକ ସିଏ ମୋତେ ଚାନ୍ସ ଦେଲେ ଫାର୍ଷ୍ଟ ଚାନ୍ସ ଦେଲା ପରେ ଚାଲିଛି 4 ଇୟର୍ସ କମ୍ପ୍ଲିଟ୍ ହେଇଗଲା ଆପଣ ଅନୁଭବ କଲେ ମ୍ୟାଡ଼ାମ୍ କାହିଁକିନା ସେଇଠି ଭଏସ୍ରେ କିଛି ଚେଞ୍ଜେସ୍ ସେଇଠି ମଧ୍ୟ ଆଣିବାକୁ ପଡ଼େ ଗୋଟେ ମେଲୋ ଭଏସ୍ର ଆବଶ୍ୟକତା ରହିଛି ଯାତ୍ରାରେ କେମିତି କ'ଣ ଆପଣ ସେଥିରେ ପ୍ରିପାରେସନ କେମିତି କ'ଣ କରିଥିଲେ ଆଜି ପର୍ଯ୍ୟନ୍ତ ଭଏସ୍ ପାଇଁ ଗାଳି ଖାଉଛି ନାଇଁ ଆମେ ଯେତେବେଳେ ସୁଭାଷ ଭାଇଙ୍କର ପ୍ରତିକ୍ରିୟା ଏବେ ନେଲୁ ମାନେ ତାଙ୍କ ପ୍ରତିକ୍ରିୟାଟି ଯାତ୍ରା ଭଳି ମାନେ ରହୁଛି ସେତିକି ଯାହା ହେଲେ ରହୁଛି ସେଟା ସୁଭାଷ ଭାଇ ବି ସ୍ୱୀକାର କରିବେ କିନ୍ତୁ କ'ଣ ପ୍ରକୃତରେ ଯେଉଁ କଥା ପଚାରୁଥିଲେ ବିଜୟଲକ୍ଷ୍ମୀ ନାଇଁ ସେଟା ଆଗ କ'ଣ ଥିଲା ମୁଁ ଜାଣିନି ଏବେ ତ ଟେକ୍ନୋଲୋଜି ବହୁତ ଡେଭଲପ୍ କଲାଣି ସାଉଣ୍ଡରେ କିଛି ବି ପ୍ରୋବ୍ଲେମ୍ ନାହିଁ ବର୍ତ୍ତମାନ ମୁଁ କହୁଛି ଆମ ରଙ୍ଗମଲ ସାଉଣ୍ଡରେ ଯଦି ମାନେ ନିଶ୍ୱାସ ନେଲେ ବି ସେ ସାଉଣ୍ଡ ଟାଣୁଛି ସାଉଣ୍ଡ ପାଇଁ ଏତେ କିଛି ପ୍ରୋବ୍ଲେମ୍ ନାହିଁ କିନ୍ତୁ ଭଏସ୍ ଯେଉଁ ଯାତ୍ରାର ସେଇଟା ମୁଁ ଚେଷ୍ଟା କରୁଛି ସେଥିପାଇଁ ଡେଲି ଗାଳି ଖାଉଛି କିନ୍ତୁ ବିଜୟଲକ୍ଷ୍ମୀ ଆମେ ଆଉ ଡେରି କରିବାନି ଦୁଇ ଜଣ ଯେହେତୁ ଅନ୍ସ୍କ୍ରିନ୍ ଯୋଡ଼ିଙ୍କୁ ଆମେ ସାମ୍ନାରେ ପାଇଛନ୍ତି ଯେ ନୂଆ ବହି ଆସୁଛି ଗୋଟେ ଡାଇଲଗ୍ କିଛି ସକାଳୁ ଗୋଟେ ଆରମ୍ଭ ହେଇଯାଉ ଆପଣଙ୍କ ଦୁଇ ଜଣଙ୍କର ନୂଆ ବହିର ଡାଇଲଗ୍ କର ନୂଆ ବହିରେ ମୁଁ ତା ହିରୋ ତଥାପି ମୁଁ ତା ଆଣ୍ଟିରେ ବିରୁଦ୍ଧରେ ଠିକ୍ ଅଛି ଗୋଟେ ଡାଇଲଗ୍ ଶୁଣିବେ ସାରା ଓଡ଼ିଶା ଆପଣଙ୍କୁ ଠୁ ଆଜି ସକାଳୁ ପ୍ରଥମେ ବାବୁ ମତେ ଗଣ୍ଡେ ଭିକ ଦେବେ ବାବୁ ଭିକ ତିନିପାଦ ଭୂମି ଦାନ କରି ବାଳି ପାତାଳଗାମୀ ହେଲେ ଭିକ ତ ପୁଣ୍ୟ ନିଶ୍ଚୟ ମିଳିବ ପୁଣ୍ୟ କରିବାକୁ ଯାଇ ହଜାର ହଜାର ଡାକ୍ତର ନର୍ସ କୋଭିଡ ଗ୍ରାସ କଲା ଯେ ସିଧା ସ୍ୱର୍ଗକୁ ପଳେଇ ଗଲେ ଆଉ କି ଭିକ ଦେବି ତମକୁ ଠିକ୍ ଅଛି ବାବୁ ମୁଁ ତାହେଲେ ଏବେ ଆସୁଛି ଶୁଣ ଭିକ ମାଗୁଛ ମାନେ ତମେ ଦୁଃଖରେ ଅଛ ମୋ ପାଖେ ଦୁଃଖକୁ ଲାଘବ କରିବା ପାଇଁ ସୁନ୍ଦର ମେଡିସିନ ଅଛି ଏଠିକି ଆସ ନିଅ ଏଇଥିରୁ ଦୁଇ ଢୋକ ମାରିଦିଅ ସବୁ ଠିକ୍ ହେଇଛ ସତ୍ୟ ମନ ଶାନ୍ତି ହେଇଗଲା ଆଉ ତା ତତ୍ଵ ହେଇଗଲା ଯଦି ମୋ ପ୍ରଶ୍ନର ଉତ୍ତର ହଁ ତାହେଲେ ଆସ ମାର ମତେ ଆରେ ମାର ଆହୁରି ମାର ମନ ଇଚ୍ଛା ମାର ତଥାପି ଖାଲି ଥରେ ମୋତେ କୁହ ତମେ କେମିତି ଅଛ ପ୍ରିୟା ଭଲରେ ଅଛ ନା ଫଟା କପାଳ ଭଙ୍ଗା ଭାଗ୍ୟ ନେଇ ଜନ୍ମ ହୋଇଥିବା ମଣିଷ ଗୁଡ଼ାଙ୍କ ଶରୀର ମାଟିରେ ତିଆରି ବାବୁ ବର୍ଷାରେ ଯେମିତି କାଦୁଅ ହୋଇଯାଆନ୍ତି ଖରାରେ ବି ଠିକ୍ ସେମିତି ଟାଣ ହୋଇଯାଆନ୍ତି ତମେ କେମିତି ଅଛ ଭଲରେ ଅଛ ନା ବାହାର ଲୋକ ଗାଳି କଲେ ମା କଥା ମନେ ପଡ଼େ ଭୁଲରେ ହଉ କି ଠିକ୍ରେ ହଉ କେହି ଯଦି ମାଡ଼ ମାରେ
ବେଲେ ଭାଇ କଥା ମନେ ପଡ଼େ ଆଉ ମୋ କଥା ବିଶ୍ୱାସ କର ଯେତେ ଥର ନିଶ୍ୱାସ ନିଏ ଖାଲି ତମରି କଥା ମନେ ପଡ଼େ ମାନେ ଆମ ଆଖିରୁ ପାଣି ଆସୁଛି ଏ ଯେଉଁ ମାନେ ସଂଳାପ ଏ ସଂଳାପ କିଏ ଲେଖିଛନ୍ତି ଯେ ଭାଇ ଦୀପକ ଜେନା ଆଚ୍ଛା ଯାଜପୁରର ପାଣି କହିଲ ଚମତ୍କାର ସଂଳାପ ମାନେ ଏ ସଂଳାପର ଯେଉଁ ଇକୋ ସେ ଯେଉଁ ଶେଷ ଧାଡ଼ିରେ ବସିଥିବା ଯେଉଁ ଲୋକଟି ସେ ଯେଉଁ ଯାତ୍ରା ପେଣ୍ଡାଲ ଭିତରେ ମାନେ ଦାଉଁ ଦାଉଁ ହେଇକି ବାଜିବ ମାନେ ମୁଁ ବି ଅଭିନାଶ ସେଇ ଗୋଟିଏ କଥା କହିବି ଯେ ଯାତ୍ରା ପ୍ରତି ଲୋକଙ୍କର ଏଇ ଯେଉଁ ଭଲ ପାଇବା ଦିନକୁ ଦିନ ବଢ଼ି ଚାଲିଛି ତାର କାରଣ ହେଉଛି ଯେ ଆପଣମାନେ ନିଜେ ତାକୁ ଅନୁଭବ କରୁଛନ୍ତି ଏବଂ ସେ ଡାଇଲଗକୁ ପରିବେଷଣ କରୁଛନ୍ତି ମଞ୍ଚ ଉପରେ କେମିତି କେତେ ଖୁସି ଅନୁଭବ କରନ୍ତି ଯେତେବେଳେ ଦର୍ଶକଙ୍କର ସେଇ ତାଳି ବହୁତ ଜୋରରେ କମ୍ପି ଉଠେ ସେ ମାହୋଲ ଶୁଣନ୍ତୁ ଅଭିନୟ ଆକ୍ଚୁଆଲି ସମାନ କିନ୍ତୁ ପରିବେଷଣ କରିବା ଶୈଳୀଟା ଅଲଗା ଯେଉଁ ଟିକେ ପୂର୍ବରୁ କହିଲେ ଯେ ସୁଭାଷଙ୍କ କଥାଟା ଯାତ୍ରା ଯାତ୍ରା ଲାଗୁ ହଁ ଯାତ୍ରା ଏକ ସ୍ୱତନ୍ତ୍ର ଶୈଳୀ ଏକ୍ଜାକ୍ଟଲି ଯାତ୍ରା ଏକ ସ୍ୱତନ୍ତ୍ର ଶୈଳୀ ଯାତ୍ରା ଓଡ଼ିଶାର ସର୍ବପୁରାତନ ସଂସ୍କୃତି ଆଜ୍ଞା ଯଦି କଳାର ଛାପ କେଉଁଠି ପ୍ରଥମ ଆରମ୍ଭ ହେଇଥାଏ କମର୍ସିଆଲ ହେବା ପାଇଁ ସେ ହେଉଛି ଯାତ୍ରା ଆଜ୍ଞା ଯେ ସେଠି କିଛି ଅଛି ସାଧାରଣ କିଛି ଅଛି କିଛି ଅଛି ଭାରି ଅନୁଭବୀ ସେମାନେ ସାଧାରଣତଃ ଯାତ୍ରା କଳାକାରମାନେ ଭାରି ଅନୁଭବୀ ଏଇଠି କାନ୍ଦିବେ ଏଇଠି ହସିବେ ତାଙ୍କ ପାଖରେ କୌଣସି ଜିନିଷ ନାହିଁ ଆପଣଙ୍କ ପାଖରେ ଯେଉଁ ମେକାନିଜିମ୍ ଅଛି କଟ୍ କରିଦେଲେ ଏ ଜାଗାରେ କାନ୍ଦିବେ ବେଳେ ଦେଖୁଥିବ ଆଖି କାନ୍ଦୁନଥିବ ଏ ଚିକୁଡ଼ା କାନ୍ଦୁଥିବ କିନ୍ତୁ ଆପଣ ଏଇଠି ଆପଣଙ୍କ ଆଖିରୁ ଲୁହ ବାହାରିଲା ଆମେ ଦେଖିଲୁ ସେମାନେ ଯେଉଁମାନେ ଗ୍ଲିସେରିନ୍ ବି ଲଗାଉଛନ୍ତି ତାପରେ ଯେତେ ଷ୍ଟୁଡ଼ିଓରେ ମୁଁ ଅଛି ମୋତେ ଅକୁଆ ଲାଗୁଛି ବସିଛି ମୁଁ ଆମର ଯେଉଁ କମ୍ପୋଜିଂ ହେଇଛି ମୁଁ କରିପାରେ ଯଦି ଆମ ପ୍ରପର କମ୍ପୋଜିଂ ଆମେ ପଳେଇଛୁ ଷ୍ଟେଜକୁ ପଳେଇଛୁ ଏଇଟା ଯେଉଁଟା କରେ ଏଇଟା 30 ଆହୁରି 70 ଅଛି ମାନେ ସେ ବିଜିଏମ୍ ସହିତ ଆହୁରି ମାନେ ଚମତ୍କାର ଲାଗିବ କିନ୍ତୁ ଏଇ ଯେଉଁ ସାଧନାଟା କେମିତି ଯେଉଁ ସାଧିଲେ ତାପରେ ସିଦ୍ଧି ଆପଣଙ୍କୁ ଯେଉଁ ମିଳିଲା ସେ ଯେଉଁ ମଝି ସମୟଟି କେମିତି ଥିଲା କେମିତି ସାଧନା ମାନେ ସେ ଯେଉଁ ମଞ୍ଚ ଭିତରେ କେମିତି ନିଜକୁ ଖାପ ଖୁଆଇଲେ କେମିତି ଏତେ ବାଟ ଆସିଲେ ରାତି ଅନିଦ୍ରା ହେଇକି ଗୁରୁମାନଙ୍କର ଗୋଡ଼ ଘସିଛି ନିଦ୍ରା ତାଙ୍କରି ଉପରେ ପଡ଼ିଯାଇଛୁ ତୋକୁ ନିଦ୍ରା ହେଲାଣି ଏମିତି ବି କଷ୍ଟ କରୁଛି କେମିତି ଶିଖିବି କଳା କ'ଣ ଅଭିନୟ କ'ଣ ଗୁରୁମାନଙ୍କ ସେବା କରିଛି ପ୍ରଥମ ରୋଲ୍ କ'ଣ ଥିଲା ପ୍ରଥମ ରୋଲ୍ ଯାତ୍ରାରେ ଭିଲିଆନ କିନ୍ତୁ ଭିଲିଆନର ହିରୋ କେମିତି ଏ ଜର୍ଣ୍ଣି ରହିଥିଲା ମାନେ ଭାରି ମ୍ୟାଜିକ ଜିନିଷଟା କ'ଣ ଟିକେ ମୋର ଆକ୍ଚୁଆଲି ଲାଇଫ୍ଟା ଆରମ୍ଭ ହେଲା ଛୋଟ ପାଟୁ ଆରମ୍ଭ ହେଇଥିଲା ସେଠି ଗୋଟେ ନାଟକ ହେଉଥାଏ ମୁଁ ଭିଲିଆନ କରୁଥାଏ ନାଟକ ହେଉଥାଏ ବେଦିକି ସୁନ୍ଦର ବୋଳ ପାଟ ସୁକାନ୍ତ ଦାସଙ୍କ ନାଟକ ସେ ନାଟକରେ ଯେ ହିରୋଟା ଯିଏ ସେ ହେଉଛି ଡକ୍ଟର କ୍ୟାରେକ୍ଟର MBBSଟେ ତା ଭିତରେ ଥାଏ ମାନେ 40 ଥାଏ ଇଂଲିଶ 60 ଥାଏ ଓଡ଼ିଆ ସେ ହିରୋ ଯିଏ କରୁଥିଲେ ସେ ଇଂଲିଶ କହିପାରୁନଥିଲେ ମୁଁ ସେଠି ସ୍କ୍ରିପ୍ଟ ଧରି ପ୍ରମ୍ପ୍ଟିଂ କରୁଥିଲି ଏମେଣ୍ଟ କରୁଥିଲେ କହିଲେ ମୁଁ ସେ ପୁରା ଫ୍ରିକ୍ୱେଣ୍ଟ କୁହେ କହିବ କହିଲେ ମୋତେ ସେ ପଚାରିଲେ କହିଲେ ବାବୁ ତୁମେ ଇଂଲିଶ କହିପାରିବ ମୁଁ କହିଲି ହଁ କହିପାରିବି କିଛି ପ୍ରୋବ୍ଲେମ୍ ନାହିଁ ନା କହିଲ ଦେଖିଲେ ନା ତୁମେ କାନ୍ଦିପାରିବ ମୁଁ କହିଲି ଦେଖୁନାହାନ୍ତି ହେଉଛି କି ନାହିଁ ମୁଁ ସବୁ ଭଲ କାନ୍ଦିଲି ଆକ୍ଚୁଆଲି ମୋର ଆରମ୍ଭଟା ହେଉଛି ଥିଏଟର ଥିଏଟରଟା ହେଉଛି ରାଉରକେଲାରେ ଥିଏଟର ତ ଥିଏଟର ଗୋଟେ ଏମିତି ଜିନିଷ ଯେ ଆପଣ ସେଠି ସବୁ କରିପାରିବେ ଆପଣ ହିରୋ କରିପାରିବେ ଭିଲିଆନ୍ କରିପାରିବେ ଫାଦର କରିପାରିବେ ସେଇ ସେଇ ଟିନ୍ ଏଜ୍ରେ ଆପଣ ଫାଦର କରିବେ ବି କାରଣ ଥିଏଟର ଗୋଟେ ଭାରି ମାନେ ଶିକ୍ଷା ଜିନିଷଟା ସେଠି ତେଣୁ ମୋ ଭିତରେ ସେ ଫିଲିଙ୍ଗସ୍ ରହିଥାଏ ମୁଁ ଭିଲିଆନ୍ କରିବି ଏଠି ଯେମିତି ଯାତ୍ରାରେ ସ୍ପେଶାଲ ରହିଛି ମୁଁ ଭିଲିଆନ୍ ମାନେ ଭିଲିଆନ୍ ସେ ହିରୋ ମାନେ ହିରୋ ଗୋଟେ ସ୍ପେଶାଲ ଟ୍ରେଡ୍ ରହିଛି ସେଠି ଥିଏଟରକୁ ସେମିତି ଟ୍ରେଡ୍ ନଥାଏ ଆଜି ସୁଭାଷ ବେହେରା ଫାଦର କରୁଛନ୍ତି କାଲି ସୁଭାଷ ବେହେରା ଗୋଟେ କେଉଁଠି ହିରୋ ହେଇଥିବ କାଲି ଗୋଟେ କ୍ରିମିନାଲ ହେଇଥିବ ଏମିତି ସବୁ ଆମର କାହାଣୀ ଅନୁଯାୟୀ ବାଣ୍ଟି ଦିଆଯାଏ ତେଣୁ ଯାତ୍ରା ଗୋଟେ ସ୍ପେସିଫିକ୍ ଟ୍ରେଡ୍ ବନ୍ଧା ହେଇକି ଅଛି ଯେଉଁଥିପାଇଁ ଭାବୁଛି ଯେ ଯାତ୍ରା ଆଗକୁ ଯାଇପାରନ୍ତା ଯଦି ଏଇ ସିଷ୍ଟମ୍ରୁ ଟିକେ ବାହାରି ଯାଆନ୍ତା ମାନେ ଖାଲି ଜଣେ ଯେ ଅଭିନେତା ଯଦି ଜଣେ ହୁଅନ୍ତା ଅଭିନେତା ହେଇପାରିବ ଭଲ ଅଭିନେତା ଭଲ ଅଭିନେତା ସ୍ୱପ୍ନ ଦେଖିବା ଠିକ୍ ଅଛି କିନ୍ତୁ କିନ୍ତୁ ସୁଭାଷ ଖାଲି ଗୋଟେ ଡାଇଲଗ୍ ଶୁଣିପାରିବୁ ସେଇ ଯେଉଁ ଭିଲିଆନ୍ର ଡାଇଲଗ୍ ଇଏ ତ ହିରୋର ଡାଇଲଗ୍ ଥିଲା ହିରୋଇନ୍ ସହିତ କେମିତି ରହୁଛି ପ୍ରେମର ସହ କିନ୍ତୁ ଭିଲିଆନ୍ର ଡାଇଲଗ୍ 25 ବର୍ଷ ତୋର ଡାଇଲଗ୍ ଦେଖିବା ପାଇଁ ସମସ୍ତଙ୍କର କିନ୍ତୁ ଅପେକ୍ଷା ଥାଏ ହଁ ଭିଲିଆନ୍ଟା ଆକ୍ଚୁଆଲି ଯେ ଭିଲିଆନ୍ କରେ ସେ ସବୁଠୁ ଡିପ୍ଲୋମା ଯିଏ ଭିଲିଆନ୍ କରୁଥିବ ସେ ହିରୋକୁ ଦେଉଛି ହଁ ନିଶ୍ଚୟ କାରଣ ସେ ହିରୋର ଅଭିନୟ କରିବ କେତେବେଳେ ଛଅରେ ଆସି ହିରୋଇନ୍ ପାଖରେ ହିରୋର ଅଭିନୟ କରିବ କେତେବେଳେ ଘର ଭାଙ୍ଗି ଦେବ କେତେବେଳେ ନିଆଁ ଲଗେଇଦେବ କେତେବେଳେ ଘର ଯୋଡ଼ି ଦେବ ବି ତ ସେ ଖେଳାଳି ଆକ୍ଚୁଆଲି ମାନେ କାହାଣୀ ଭିତରେ ମାନେ ଖଳନାୟକଟା ଖେଳାଏ କିନ୍ତୁ ମ୍ୟାଡ଼ାମ୍ ଆପଣ କୁହନ୍ତୁ କେମିତି ଆପଣଙ୍କର ମାନେ ଯେଉଁ ପ୍ରଥମ ରୋଲ୍ କ'ଣ ଥିଲା ଯେମିତି ସାର୍ କହିଲେ ଆମେ ଗୋଡ଼ ଘସିକି ଆସିଛୁ ସେଇ ସାଧନାରୁ ଆଜି ସିଦ୍ଧି ପାଖରେ ପହଞ୍ଚିଛୁ ଆପଣଙ୍କର ତ ଯେହେତୁ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଥିଲା ଆପଣ ଆସିଛନ୍ତି ଏଠୁ ସିରିଏଲ୍ରୁ କେମିତି ଆପଣଙ୍କର ପ୍ରଥମ ରୋଲ୍ କ'ଣ ଥିଲା ଯାତ୍ରାରେ ମୋର ଫାର୍ଷ୍ଟ ଯାତ୍ରାରେ ଥିଲା ବର୍ଷାରାଣୀର ନୂଆ କାହାଣୀ ଡିରେକ୍ଟର ଗୁରୁ ମିଶ୍ରା
ମୋତେ ବହୁତ ସପୋର୍ଟ ମିଳିଥିଲା ଡିରେକ୍ଟର ପ୍ଲସ୍ ମୋ କୋ ଆର୍ଟିଷ୍ଟମାନଙ୍କର। ନହେଲେ ମୁଁ ଯାଇଛି ସିରିଏଲରୁ ହଠାତ୍ ମୋତେ ବହୁତ ଡର ଲାଗୁଥିଲା, ଯାତ୍ରା କ'ଣ ଜାଣିନଥିଲି, ଓପନ୍ ପେଣ୍ଡାଲରେ କେବେ କରିନଥିଲି ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, କିନ୍ତୁ ସମସ୍ତଙ୍କର ବହୁତ ସପୋର୍ଟ ମିଳିଥିଲା। ମୁଁ ଯେଉଁଟା ଭାବୁଥିଲି ମୁଁ ମୋତେ କାଳେ ସପୋର୍ଟ କରିବେନି, ମୁଁ ବହୁତ ମାନେ ପୁରା ଅଲଗା ଲାଇନ୍ରୁ ଯାଇଛି, ମୋତେ ବହୁତ ସପୋର୍ଟ ମିଳିଥିଲା, ଯେଉଁଥିପାଇଁ ମୁଁ ମାନେ ମୋର ବେଟର ଦେବାକୁ ଚେଷ୍ଟା କରିଥିଲି। କାରଣ ଯେଉଁ ଜାଗାରେ ଆପଣ ପାଦ ଦେଲେ ସେଠି ହୁଏତ ଆପଣଙ୍କ ଠାରୁ ବହୁତ ମାନେ ଅଭିଜ୍ଞ ଲୋକ ରହିଥିଲେ, ବହୁତ ଆଗରୁ ସେଠି କାମ କରିଛନ୍ତି, ତ କେମିତି ଚ୍ୟାଲେଞ୍ଜ କେମିତି ଥିଲା ଆପଣଙ୍କ ସାମ୍ନାରେ? ନାଇଁ ସେଇଟା ତ ମୋତେ ବି ବହୁତ ଡର ଲାଗୁଥିଲା, କାରଣ ଯାତ୍ରାର ଫର୍ମାଟ୍ ପୁରା ଅଲଗା ଥିଲା। ଆମ ସିରିଏଲରେ ଆମେ ଡାଇଲଗ୍ କହିଦେଉ, ବିଜିଏମ୍ ପଛରେ ବସେ, ବିଜିଏମ୍ ସେନ୍ସ ମୋର କିଛି ବି ନଥିଲା, ମୋତେ ସେ ଜିନିଷଟା ବହୁତ ଡର ଲାଗିଥିଲା। ଧୀରେ ଧୀରେ ମୋତେ ସମସ୍ତେ ବହୁତ କୋପରେଟ୍ କରିଥିଲେ, ଆଉ ଯେତିକି ବି ମୁଁ ଶିଖିଥିଲି କିନ୍ତୁ ବର୍ତ୍ତମାନ ଦେଢ଼ ମାସ ଭିତରେ ଭାଇଙ୍କର ବହୁତ କୋପରେଟ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଡାଇଲଗ୍ରେ ମୋତେ ଶିଖଉଛନ୍ତି ସବୁଥିରେ, ସେତିକି ସପୋର୍ଟ ମିଳିବ ବୋଲି ମୁଁ ଯେତେବେଳେ ରଙ୍ଗମହଲ ଆସିଲି ରିହର୍ସେଲ ବହୁତ ଡର ଥିଲା, ଏତେ ବଡ଼ ସିନିୟର ଆର୍ଟିଷ୍ଟ ମୋତେ ସପୋର୍ଟ କରିବେ ନ କରିବେ। ଭାଇ ଫୋନ୍ରେ ବି ମୁଁ ପଚାରିଥିଲି, ଭାଇ ଯଦି ଆପଣ ମୋତେ ସପୋର୍ଟ କରିବେ ଦେନ୍ ମୁଁ ପ୍ରୋସିଡ୍ କରିବି, ଆଗକୁ ଯିବି, ଯଦି ସପୋର୍ଟ ମିଳିବନି ମୁଁ ଯିବିନି, କାରଣ ବହୁତ ସିନିୟର ଆର୍ଟିଷ୍ଟ ସେ ମୋଠୁ। ବହୁତ ଡର ବି ଲାଗିଥିଲା କିନ୍ତୁ ଆସିଲା ପରେ ସେଟା ମୁଁ ନିଜେ ଭାବିଲି ନାଇଁ ମୁଁ ନିଜେ ଭୁଲ ଥିଲି, ଏତେ ସପୋର୍ଟ ଭାଇଙ୍କର ସବୁଥିରେ, ତ ସେ ମୋ କୋ ଆର୍ଟିଷ୍ଟ, ତାଙ୍କର ଏତେ ସପୋର୍ଟ ରହୁଛି, ସେଥିପାଇଁ ମୁଁ ଚେଷ୍ଟା କରିବି ଆହୁରି ବେଟର କରିବା ପାଇଁ। ଯଦିଓ ତମସା ମ୍ୟାଡ଼ାମଙ୍କ ପାଇଁ ଟିକେ ସହଜ ଥିଲା, ଜେଜେଙ୍କର ଯେହେତୁ ସେ କଳାଟା ପରିବାର ଭିତରେ ରହିଥିଲା, କିନ୍ତୁ କ'ଣ କହିବେ କଲେଜ ଟାଇମ୍ ଆପଣଙ୍କର କେମିତି ଥିଲା ଏବଂ ସେତେବେଳେ ସେ ଆକ୍ଟିଂର କ୍ରୀଡ଼ାଟା ଥିଲା କି? ହଁ ମୁଁ ଆକ୍ଟିଂ କଲେଜ ବେଳୁ କଲିଣି, ପ୍ଲସ୍ ଟୁରେ ମୋର ଷ୍ଟାର୍ଟିଂ ସିରିଏଲ ଦୂରଦର୍ଶନର ସୁନା କଳସ, ପ୍ଲସ୍ ଟୁ ସେତେବେଳେ ମୋର ଥିଲା ଚାଲିଲା ସୁନା କଳସ, ପରେ ପରେ ଜୀବନ ଯମୁନାରେ ଜୁଆର ଉଠେରେ ତରଙ୍ଗର ବହୁ ଏମିତି ଚାଲିଥିଲା କଣ୍ଟିନ୍ୟୁ, ଲାଷ୍ଟ ମୁଁ ପରି ସିରିଏଲରୁ ହିଁ ଏଣ୍ଡ କଲି, ସିରିଏଲ ଏଣ୍ଡ କରିକି ଯାତ୍ରାକୁ ଏଣ୍ଟ୍ରି କଲି। ମୋ ଜେଜେବାପା ଯାତ୍ରାର ଜଣେ ନାମୀ ଦାମୀ ଡିରେକ୍ଟର ଥିଲେ, କିନ୍ତୁ ମୋ ନନା ବାପାଙ୍କ ନନାଡାକୁ ଜମା ମୋ ଫରେ ନଥିଲେ ଯେ ମୁଁ ଯାତ୍ରାକୁ ଆସେ ବୋଲି। ମୁଁ ଯାତ୍ରାକୁ ଆସିବାର ବୋଧେ କେତେ ଦିନ ଯାଏ ମୋ ନନା ମୋ ସାଙ୍ଗେ କଥା ହେଇନଥିଲେ, ସେ ଟୋଟାଲି ଇଣ୍ଟରେଷ୍ଟ ନଥିଲେ ମୁଁ ଯାତ୍ରାକୁ ଆସେ ବୋଲି, କିନ୍ତୁ ମୋ ବୋଉଙ୍କର ବହୁତ ସପୋର୍ଟ ଥିଲା, କିନ୍ତୁ ତା ଇଚ୍ଛା ଅଛି ସେ ଯାଉ, ବାକି ଫ୍ୟାମିଲି ସପୋର୍ଟ ବହୁତ ଅଛନ୍ତି। ହଁ ହଁ ଏବେ କିନ୍ତୁ ଯାତ୍ରାକୁ ନେଇକି ମ୍ୟାଡ଼ାମ ଲୋକଙ୍କ ମନୋବୃତ୍ତି କେମିତି ଦେଖନ୍ତି? ଲୋକ ତ ବହୁତ ଭଲ ପାଆନ୍ତି, ମାନେ ଅନେକ ଦର୍ଶକ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, ଏଇ ସିରିଏଲ ଛଡ଼ା ଫିଲ୍ମ ଛଡ଼ା ସେମାନେ ଯାତ୍ରାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ କିଛି ଭିନ୍ନ ମନୋବୃତ୍ତି ଥାଏ କି ଲୋକଙ୍କର ଯାତ୍ରାକୁ ନେଇକି, ନା କେବେ ଆପଣ ଅନୁଭବ କରିନାହାନ୍ତି? ନାଇଁ ସେମିତି ତ ମୁଁ କେବେ ଅନୁଭବ କରେନି, କିନ୍ତୁ ସବୁ ଲୋକଙ୍କର ମେଣ୍ଟାଲିଟି ଠିକ୍ ନଥାଏ, ରାତିରେ ବହୁତ ପ୍ରକାର ଲୋକ ଆସନ୍ତି ଯାତ୍ରା ଦେଖିବାକୁ, ତା ଭିତରେ କେତେ ଭଲ ଆସିଲେ କେତେ ବି ଖରାପ ଆସନ୍ତି, ସେମାନଙ୍କ ମେଣ୍ଟାଲିଟି ଅଲଗା ଥାଏ, ଡ୍ରିଙ୍କ୍ସ ଏକା କରିକି କମେଣ୍ଟସ୍ କରିବା ଇଏ କରିବା, କିନ୍ତୁ ବହୁତ ଭଲ ଲୋକ ବି, ବହୁତ ଯାତ୍ରାକୁ ଭଲ ପାଉଥିବା ଲୋକ ବି ବହୁତ ଅଛନ୍ତି, ଯେଉଁମାନେ ଯାତ୍ରାକୁ ପାଗଳ ଭଳି ଭଲ ପାଉଛନ୍ତି। ଏବେ ବି ପ୍ରତ୍ୟେକ ଦିନ ମେସେଞ୍ଜରରେ ମେସେଜ୍ ଆସିଥିବ, ମ୍ୟାଡ଼ାମ ଯାତ୍ରା କେବେ ଷ୍ଟାର୍ଟ ହେଉଛି, କେବେ ଷ୍ଟାର୍ଟ ହେଉଛି, ଯାତ୍ରା ନ ଦେଖିକି ଆମେ ପୁରା ପାଗଳ ହେଇଗଲୁଣି। ଲୋକଙ୍କର ବହୁତ ଭଲ ପାଇବା ବି ଅଛି ଯାତ୍ରା ପାଇଁ ପ୍ରକୃତରେ ଆମେ ଯଦି ଦେଖିବା, କାହିଁକିନା ଯାତ୍ରାଟାରେ ଏମିତି ଗୋଟେ ଜିନିଷ ଯେଉଁଠି ରାତି ଅନିଦ୍ରା ହେବା ପାଇଁ ପଡ଼େ, ଆଉ ସମସ୍ତେ ଦର୍ଶକ ବି ସେଇ ଇଚ୍ଛା ନେଇକି ସେଠିକୁ ଯାଇଥାନ୍ତି, ସେମାନେ ରାତି ଅନିଦ୍ରା ହେବା ପାଇଁ ବି ପ୍ରସ୍ତୁତ ଥାନ୍ତି, ଆପଣଙ୍କ ସାଥ ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ହଁ ସେଇଆ, ଆରେ ଆମ ସାଥ ନ ଦେଲେ ଆମେ କ'ଣ କରିବୁ, ଦର୍ଶକ ହିଁ ଆମର ଭଗବାନ ନା, ସେମାନେ ଯଦି ଆମକୁ ସପୋର୍ଟ ନ କରିବେ ପେଣ୍ଡାଲ ଉପରେ, ଦର୍ଶକ ଯଦି ନଥିବେ ଆମେ ପେଣ୍ଡାଲ ଉପରେ କେବେ ବି ଆମର କାମଟା ଠିକ୍ ସେ ଆମେ କରିପାରିବୁନି, ଦର୍ଶକ ହିଁ ଆମର ଭଗବାନ। କିନ୍ତୁ ମ୍ୟାଡ଼ାମ ଗୋଟେ ସୋଲୋ ଡାଇଲଗ୍ ଖାଲି ଆମେ ଆପଣଙ୍କଠୁ ଶୁଣିବୁ, ଆପଣ ତ ସିରିଏଲରୁ ଯାଇଛନ୍ତି, ଗୋଟେ ସୋଲୋ ଡାଇଲଗ୍ ଆପଣ କୁହନ୍ତୁ ଯେ ଯେଉଁ ଡାଇଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଛି ଏପର୍ଯ୍ୟନ୍ତ। ଗୋପପୁରରେ ଡିବି ଡିବି ହେଇ ନାଗରା ବାଜିଲା, ରାଧା କଳଙ୍କିନୀ ରାଧା ଚରିତ୍ରହୀନା, ରାଧା ଆଖିଲୁହରେ ଗୋପପୁରରେ ବନ୍ୟା ଆସିଲା, ସମସ୍ତେ ହସ ଖୁସିର ଢେଉ ଭାଙ୍ଗିଲେ, ହେଲେ କେହି ବି ଜାଣିବାକୁ ଚେଷ୍ଟା କଲେନି ରାଧା ଆଜି କାହା ପାଇଁ କଳଙ୍କିନୀ, କାହା ପାଇଁ ଚରିତ୍ରହୀନା, ସେ କ୍ରିଷ୍ଣା ପାଇଁ ନା। ଏଇଟା ଯଦି ସିରିଏଲରେ କରିଥାନ୍ତେ କେମିତି ହେଇଥାନ୍ତା? ଯଦି ସିରିଏଲ ହେଇଥାନ୍ତା କେମିତି ହେଇଥାନ୍ତା? ଆଉ ଟିକେ ମେଲ କମ, ଚେଷ୍ଟା କରୁଥିଲି ଦେଖିବି ବୋଲି କିନ୍ତୁ ଦେଖିପାରିଲି, ମୁଁ ସାର ଦେଖିଲ ସିରିଏଲରେ ନର୍ମାଲ ତ ହେଇଥାନ୍ତା, ଆଉ ମୁଁ ସିରିଏଲ ଫର୍ମାଟକୁ ଯିବିନି। ଆଚ୍ଛା ସୁଭାଷ ଭାଇ ଆପଣ କ'ଣ କହିବାକୁ ଚାହିଁବେ, ମାନେ ଫିଲ୍ମର ନାମୀ ଦାମୀ ହସ୍ତି ଯାତ୍ରା ମୁହାଁ, ହୁଏତ ପଇସା ଗୋଟେ କାରଣ ହେଇଥାଇପାରେ ବା ତାଙ୍କ ପାଖରେ କାମ ଥାଉ ନଥାଉ ସିଏ ହେଇଥାଇପାରେ କାରଣ, କିନ୍ତୁ ଆପଣ ତାକୁ ନେଇକି ଆପଣଙ୍କର ମତ କ'ଣ ପ୍ରକୃତରେ? ସମସ୍ତେ ତ କଳାକାର, ସମସ୍ତେ ଅଭିନୟ କରୁଛୁ, କି କାହା ଟ୍ରାକ୍ରେ ଅଛି
ମୁଁ ଯେମିତି ଯାତ୍ରାରେ ବାସା ହେଇକି ଅଛି ସେମିତି ମୁଁ ଯଦି ଫିଲ୍ମ ପଳେଇଛି ମୋତେ କୁଆଡ଼େ ଲାଗିବ କ୍ୟାମେରା ଆଗକୁ ଯିବା ଇଏ କରିବା କଟ ଟୁ କଟ ମାନେ ଇମୋସନ କଟ୍ ହେଲେ ଆମେ ଆଉଥରେ ସେକେଣ୍ଡ ଇମୋସନ ଆସିବନି ବଡ଼ର ଇମୋସନ ଥରେ ଆସେ ହେଲା କି ତୁମେ ସେଠି ଯାଇକି କୁହନ୍ତି କଟ କଟ ଭାଇ ଆଉ ଟିକେ ଏପଟେ ଏଙ୍ଗଲ ନିଅ ମୋ ଇମୋସନ କରିଦେବି ଇଏ ଇମୋସନ କରୁଛି କିଏ ଇଏ କରିବି ହେଲେ ବାରମ୍ବାର ଇମୋସନ ବ୍ରେକ୍ ତାଙ୍କର ସବୁ ଅଛି ଅଭ୍ୟାସ ଇମୋସନ ବ୍ରେକ୍ କରି ସେମାନେ ଆକ୍ଟିଂ କରିପାରିବେ କିନ୍ତୁ ଏଠିକି ଆସିଲାକୁ ସେମାନେ ଅର୍ଡ଼ର ପଡ଼ୁଛନ୍ତି ବୀରେନ ମିଶ୍ର ଆସିଥିଲେ ମାନେ ନୋବେଲ ମ୍ୟାନ୍ ଯାତ୍ରାକୁ ଆସିଥିଲେ ଏଇ ବିଶ୍ୱ ରଙ୍ଗମଲ ଆସିଥିଲେ ବର୍ଷ ସାରା ମାନେ କାନ୍ଦି କାନ୍ଦି ଗଲେ ହଁ ଏତେ ବଢ଼ିଆ ସୁନ୍ଦର ଲୋକ ଏତେ ସ୍ନେହୀ ଲୋକ ଏତେ ମେଳାପି ଭଏସ୍ଟା ବି ବଢ଼ିଆ ସବୁ ଯାତ୍ରାର ଯେଉଁ ଜୋନ୍ ସବୁ ଏକ୍ସଚେଞ୍ଜ ହେଉନି କି ଏ ଜୋନ୍ ସେଠି ସେ ଜୋନ୍ ସେଠି ଯେଉଁ ହେଉଛୁ ସେ ସେଇ ଫର୍ମୁଲା ଯାହା ପାଇଲେନି ଭାଇ ଯେ ଆପଣ ଯେକୌଣସି ଗୋଟେ ଜାଗାକୁ ଏଇଠି ଅଛନ୍ତି ନା ଆପଣ ଉଦ୍ଦେଶ୍ୟ ବିନା ଯାତ୍ରା ଆପଣ ଷ୍ଟେଚ୍ୟୁ ହେଇପାରିବେ ନାହିଁ ଯେହେତୁ କ୍ୟାମେରା ଆପଣଙ୍କୁ ନାହିଁ ଆପଣଙ୍କୁ ମିନିମମ୍ ଆପଣ ସରାଉଣ୍ଡିଂ ତିନିପଟ ଲୋକ ଦେଖୁଛନ୍ତି ଆପଣ ମୋମେଣ୍ଟ ହିଁ କରିବାକୁ ପଡ଼ିବ କମ୍ପଲସରି ନହେଲେ ଆପଣ କିଏ ଦେଖିବେ ନାହିଁ ଗୋଟେ ଯାହା ଠିଆ ହେଇଗଲେ ଡାକିବେ ଏଇ କ'ଣ ଗାଡ଼ି କରି ଠିଆ ହେଇଛୁ ଆମକୁ ଟିକେ ଦେଖା ଆମେ ପଇସା ଦେଇଛୁ ଏମିତି ଲୋକ ବି ଡାକିବେ ହଁ ଭାଗମାପଟି ମାନେ ଯେତେବେଳେ ସୁବାସ ଭାଇ ଯାତ୍ରା କରୁଥାନ୍ତି ବିଜେଏମ୍ ଚାଲିଥିବ ଗୋଟେ ଡାଇଲଗ୍ରୁ ଆଉ ଗୋଟେ ଡେଲିବ୍ରେସନ୍ରେ ଆପଣ ଯାଉଥିବେ ଗୋଟେ ମାଇକ୍ ପାଖକୁ କ'ଣ ସେ ଭାଗମାପ ଟିକେ ବେତାଳ ହେଇଗଲେ ହୁଏତ ବୋଧେ ଆପଣ ସେଇ ଯେଉଁ ମଝି ଭିତରେ ଡାଇଲଗ୍ ପଳେଇପାରେ ନାଇଁ ଶୁଣନ୍ତୁ ଆମେ ଯାହା ବି କଥା କହୁଛନ୍ତି ଯାହା ବି ସଳାପ କହୁଛନ୍ତି କୌଣସି ଉଦ୍ଦେଶ୍ୟ ଅଛି ମୁଁ ଆପଣଙ୍କ ଉପରେ ରାଗିବି ରାଗିବାର ଉଦ୍ଦେଶ୍ୟ ଅଛି ମୁଁ ସେଠୁ ସେଠିକି ଯିବି ତାର ଗୋଟେ ଉଦ୍ଦେଶ୍ୟ ବି ଅଛି ବିନା ଉଦ୍ଦେଶ୍ୟରେ ଆପଣ ଯାଇପାରିବେ ନାହିଁ ଯେ ଖାଲି କଥା କହିଦେଇକି ଏଠୁ ସେଠୁ ପଳେଇଯିବ ନାହିଁ ତାର ଗୋଟେ ଉଦ୍ଦେଶ୍ୟ ଅଛି ସେ ଉଦ୍ଦେଶ୍ୟ ନେଇକି ଆପଣ ଯିବାକୁ ପଡ଼ିବ ମାନେ ଗୋଟେ ସେମିତି ଗୋଟେ ଡାଇଲଗ୍ଟା ଆମେ ଶୁଣିପାରିବୁ ମାନେ ମାନେ ଏହା ଉଧରା ଯାଉଛୁ ଆପଣ ଉପରେ ମୁଁ ରାଗିଲି ରାଗିଲି ମୁଁ ଏଇଠି ଅଛି ଆପଣ ସେଠି ଅଛନ୍ତି ମୁଁ ଆପଣଙ୍କ ପାଖକୁ ଯିବି ତାର ଉଦ୍ଦେଶ୍ୟ ହେଉଛି କ'ଣ କହିଲୁ ମୁଁ ଖରାପ ମୋ ବାପା ଖରାପ ଆମେ କହୁନୁ ଚାଲ ତୋ ପାଖକୁ ଶୁଭୁନି କି ବେ ଆମେ କ'ଣ କହୁଛେ ହବ ଅଟୋମେଟିକ୍ ମୋତେ ଯିବାକୁ ପଡ଼ିବ ମାନେ କୁଦି କୁଦିକି ଆସିବେ ହଁ ଯଦି ସେଇ ଉଦ୍ଦେଶ୍ୟ ସେଇ ଜିନିଷ ଯଦି ଆପଣଙ୍କର ନଥିବ ଆପଣ ମୁଁ କହିଦେଲି କ'ଣ କହିଲୁ ମୁଁ ଠକ ଠକ ମିଳିଛ ଚାଲିଗଲି କହିଦେଲି ମାନେ କିଛି ଉଦ୍ଦେଶ୍ୟରେ ଉଦ୍ଦେଶ୍ୟ ଆଉ ସେ ଉଦ୍ଦେଶ୍ୟ ପୂରଣ ହେବା ଉଚିତ ଦର୍ଶକ ଜାଣିବେ ବି ଏଇ ଉଦ୍ଦେଶ୍ୟ ସେଠିକି ଗଲା ଏଇ ଉଦ୍ଦେଶ୍ୟ ସେ କାନ୍ଦୁଛି ଉଦ୍ଦେଶ୍ୟ ଯଦି ଫୁଲଫିଲ୍ ନ ହବ ତାହେଲେ ଆପଣ ସେଠାରେ ରହିବେ ନେବେ ଆଠ ବିଷୟ ଲାଗିବ ଫିଲ୍ ଅପ୍ ହବ ନାହିଁ ଓକେ ସୁବାସ ଭାଇନା କ'ଣ କହିବେ ଯେତେବେଳେ ଆପଣ କହୁଛନ୍ତି କି ଥିଏଟରରେ ଆପଣ କାମ କରିବା ଆରମ୍ଭ କରିଥିଲେ ତା ପରବର୍ତ୍ତୀ ସମୟରେ ଆପଣ ଯାତ୍ରାକୁ ଆସିଲେ ସେଇଠି କାମ କରିବା ଆଉ ଏଇଠି କାମ କରିବା ଭିତରେ କ'ଣ ଫରକ ଦେଖିଲେ ଥିଏଟରରେ ବହୁତ ଯୁକ୍ତି ଅଛି ମାନେ ଲଜିକ୍ ଅଛି ଅବଶ୍ୟ ଛୋଟିଆ ଜାଗାଟେ ଏପଟେ ବୁଲି ଆସିଲେ ଗାଁ ସେପଟେ ବୁଲିଗଲେ ସହର ଥିଏଟରଟା କିନ୍ତୁ ଭାଇ ଲଜିକାଲ ଥାଏ କ୍ୟାରେକ୍ଟର ଭାଇ ଲଜିକ୍ ଥାଏ ଯାତ୍ରାକୁ ଆସିଲେ ଯାତ୍ରା ଗୋଟେ ବ୍ଲାଇଣ୍ଡ ଟ୍ରାଡ଼ିସନ୍ ବନ୍ଧା ହେଇଛି କ'ଣ ବନ୍ଧା ହେଇଛି ନା ଲଭ୍ ସିନ୍ରେ କଳା ଚଷମା ବ୍ୟବହାର କରିବନି ଯୁକ୍ତି ହେଇଛି ଗୋଟେ ସିନିୟର ଆର୍ଟିଷ୍ଟ ମୋତେ ମାରିଛନ୍ତି ବି ଥରେ ଆଚ୍ଛା ହଁ ସିଚୁଏସନ୍ ହେଉଛେ ଆଫ୍ଟରନୁନ୍ରେ ଆଇପିଏସ୍ଟା ତା ଲଭଟାକୁ ଅପେକ୍ଷା କରିଛି ସେ ଗାଡ଼ିରେ ବସିଛି ମୁଁ କହୁଛି ସେ ଡ୍ରାଇଭର ଯେ ଆଜି ବହୁତ ଗରମ ଲାଗୁଛି କେତେବେଳେ ଆସିବ କେଜାଣି ଲେଟ୍ ହେଲାଣି ଏମିତି କହୁଛି ସେଇଟା ହେଉଛି ଲଭ୍ ସିନ୍ କୁ ସେଠି କଳା ଚଷମା ସେ ପିନ୍ଧିପାରିବନି ପଚାରିଲେ କାହିଁକି ପିନ୍ଧିପାରିବନି ନା ନାଟ୍ୟଶାସ୍ତ୍ର ନାହିଁ ମୁଁ କେଉଁଠି ଲେଖା ହେଇଛି ଆପଣ ଦେଖାନ୍ତୁ ମୋତେ ନା କାଲି ସକାଳେ ଆସି ମୋତେ କହୁଛୁ ନାଟ୍ୟଶାସ୍ତ୍ର ଦେଖେଇ ତ ଦେହ ସେପଟ ଖାଇଛି ମୁଁ କିଛି କହିଲି ଅଭିନୟ ନେଇକି ରହିଲି ମୁଁ ଜାଣିନି ବୋଧେ ଭୁଲ କଲି ଏମିତି ବ୍ୟାଖ୍ୟା କଲି ବର୍ଷେ ଦୁଇ ବର୍ଷ ତିନି ବର୍ଷ ମୁଁ ଏପଟର ଯାହା ନେଗେଟିଭ୍ ପାଉଥାଏ ମୁଁ ସେ ସାର୍ ସବୁ ପଚାରୁଥାନ୍ତି ହେଲେ ସାର୍ ଏଇଟା କ'ଣ ନା ତା'ର ଠିକ୍ ଅଛି ତ ପୁଣି ଏମିତି କାହିଁକି ମାନେ ମୋତେ କହୁଛୁ ରେଗିଂ କରୁଛନ୍ତି ହେଲେ ମାନେ ଥିଏଟର ସାର୍ ମୁଁ ପଚାରୁଥିଲି ଥିଏଟର ସାର୍ ପଚାରୁଥିଲି ଯେ ଆଉ କେତେ ଦିନ ଶିକ୍ଷାଟା କ'ଣ ଭୁଲ ହେଇଯିବ ହେଲା ପଚାରୁଥିଲେ ସେଟା ତ ଭୁଲ ମୁଁ ବି ନିଜେ କରୁଛୁ ମାନେ ଭୁଲ ବି ନୁହଁ ଡେରେ ଆଫ୍ଟରନୁନ୍ରେ ଗରମ ହେଉଛି ନିଜେ ବି ଅନୁଭବ କରୁଛି କହୁଛି ତାପରେ ସେପଟେ କଳା ଚଷମାଟା ପିନ୍ଧୁଛି ତା ଲଭ୍ ସିନ୍ ମାନେ କ'ଣ କଳା ଚଷମା ପିନ୍ଧିବା ନୁହେଁ ଏଇ ଯେଉଁ ମାନେ ଅନ୍ଧ ଚିନ୍ତାଧାରା ସବୁ ଅଛି ଇଏ ବଦଳିଲାଣି କି ଧୀରେ ଧୀରେ ବୋଲି ଭାବୁଛି ବଦଳିଲା ନା ସମ୍ପୂର୍ଣ୍ଣ ଫାଇଟ୍ କଲୁ ମୁଁ ମାଡ଼ ଖାଇଛି ମୁଁ ବି ମାଡ଼ ଦେଇଛି ଆଚ୍ଛା ବଡ଼ ବିଦ୍ରୋହ ହେଇଥିବ ତାହେଲେ ବଡ଼ ବିଦ୍ରୋହ ଓ ଖାଇବା ଥିଲେ ବି ଗୁଡ଼ା ମାରିଦେଇଛି ସିନିୟର ଆର୍ଟିଷ୍ଟ କାହିଁକି ତୁ ଆଗେ ଖାଇଲୁ ନା ଭୋକ ଲାଗିଲା ମୁଁ ଖାଇଲି ନା ବଡ଼ କଳାକାର ମାନେ ଖାଇଲେଣି ତ ବଡ଼ ଭାଇ ମାନେ ଖାଇଲେଣି ଏଇଭଳିଆ ଆରେ କି ଆଶ୍ଚର୍ଯ୍ୟ କଥା ଆପଣମାନେ ଡେରି ଆସିବେ ବୋଲିକି ମୁଁ କ'ଣ ଖାଇବିନି ହଁ ମାଛ ମୁଣ୍ଡ ଆମେ ଖାଇପାରିବୁ ନାହିଁ ଗୋଟେ ଏମିତି ରେଗିଂ ଥିଲା ଆଚ୍ଛା ଆଜିକି 20 ବର୍ଷ ତଳେ ଯାତ୍ରାର ଟ୍ରାଡ଼ିସନ୍ ଏମିତି ଥିଲା ମାନେ ତେଲିଆ ମୁଣ୍ଡ ତେଲ ମାନେ ଯିଏ ବଡ଼ କଳାକାର ସିଏ ସବୁର ମାନେ ରାବଣ ସିଏ ତ ସେ ସବୁର ଅଧିକାରୀ ଆଉ ହଁ ଆଉ ତା ତଳକୁ ଯିଏ ରହିଲେ ସିଏ ନାହିଁ କିନ୍ତୁ ତମ ସେ ମ୍ୟାଡ଼ାମ୍ ଏଇଠି ସେଇ ଯେଉଁ ଅଭିଯୋଗଟି ଉଠେ ଯେଉଁ କଥା କହିଲେ ସୁବାସ ଭାଇ ଯେ ସିନିୟର ଆର୍ଟିଷ୍ଟ ଯେଉଁମାନେ ଆସନ୍ତି ଫିଲ୍ମରୁ ଆସନ୍ତି ତାଙ୍କୁ ଗୋଟେ ଅଲଗା ଷ୍ଟାର୍ଡମ୍ ଦିଆଯାଏ ଷ୍ଟାଟସ୍ ଦିଆଯାଏ ସେ ଏସି ରୁମ୍ରେ ମେକଅପ୍ ନେବେ ଏମିତି କିଛି ଥାଏ ଆପଣ କ'ଣ ଅନୁଭବ କରିଛନ୍ତି ସେଇ ଯେଉଁ ଯାତ୍ରା ମଞ୍ଚର ପଛ ପରଦା ପଛର ଯେଉଁ ଜିନିଷଗୁଡ଼ିକ କ'ଣ ପ୍ରକୃତରେ
ସେଇଟା ହେଉଛି ପ୍ରକୃତରେ ଆମମାନଙ୍କ ଉପରେ ଡିପେଣ୍ଡ କରେ। ଆମେ ଯଦି ଆସି ସେମାନଙ୍କ ସହିତ ମିଶିଗଲୁ ସେମାନେ ବହୁତ ଭଲ, କିନ୍ତୁ ଯିଏ ଆସିକି ମେଣ୍ଟେନ୍ କରିକି ରହିଲା, ଏଇ ଯେଉଁ କହିଲେ ଆମର ଏସି ରୁମ୍ ଦରକାର ମେକଅପ୍ ପାଇଁ, ସେମିତି ହେଲେ କେହି ସପୋର୍ଟ କରିବେନି। ତମେ ତ ଆସିଲ ମେକଅପ୍ ରୁମ୍ରେ ବସିଲ, ସେଇଠୁ ଷ୍ଟେଜ୍ ଯିବ, କାରଣ ଆମେ ଟୋଟାଲି ଅଲଗା ଲାଇନ୍ରୁ ଆସିଛୁ। ଆମେ ସେମାନଙ୍କ ସହିତ ଯେତେ ମିଶିବୁ ସେମାନଙ୍କଠୁ ଆମେ କିଛିଟା ମାନେ ଶିଖିବା ଜିନିଷ ପାଇବୁ। ସେଥିପାଇଁ ମୁଁ ସେମିତି କିଛି ନାହିଁ, ମୁଁ ବହୁତ ମିକ୍ସିଂ, ବହୁତ ମୁଁ ସମସ୍ତଙ୍କ ସହିତ ବହୁତ ମିଶେ। ସେମାନଙ୍କ ପାଇଁ ଯାତ୍ରା ପ୍ରଯୋଜକ ହଉ ନିର୍ଦ୍ଦେଶକ, ତାଙ୍କର ଗୋଟେ ବାଧ୍ୟବାଧକତା ଥାଏ। ଏଇଆ ବାଧ୍ୟବାଧକତା, ସପୋଜ୍ ରାଇମୋହନ ଆସୁଛନ୍ତି ଯାତ୍ରାରେ ରୋଲ୍ କରିବା ପାଇଁ, ସେମାନେ ବାଧ୍ୟ ହେବେ ରାଇମୋହନକୁ ସେତିକି ଦେବା ପାଇଁ ଫ୍ୟାସିଲିଟି? ମୁଁ ଗୋଟେ ଉଦାହରଣ ଦେଲି, ତ ଏମିତି ଥାଏ କି? ସେମିତି କାଇଁ ମୁଁ ଫିଲ୍ କରିନି, ମୁଁ ଫିଲ୍ କରିନି ସେମିତି କିଛି। ଆଚ୍ଛା, କାରଣ ଆମର ଧର ଆମ ଟିମ୍ରେ ଭାଇ ହେଉଛନ୍ତି ସିନିୟର ଆର୍ଟିଷ୍ଟ, ଆମେ ତାଙ୍କୁ ରେସ୍ପେକ୍ଟ ଦେବାଟା ନିହାତି, ମାନେ ନିହାତି ଆମେ ତାଙ୍କୁ ରେସ୍ପେକ୍ଟ ଦେବୁ। ତାଙ୍କର ଯେଉଁ ସିଟ୍ ଥିବ ଆମେ ସେ ସିଟ୍ରେ ବସିବୁନି, ତ ସେଇ ଜିନିଷଟା ସବୁଠି ଅଛି। ଆଉ ଏତେ ପ୍ରାୟୋରିଟି ମଧ୍ୟ ଆସିବା ଦରକାର, ନିଜେ ନିଜେ ବୁଝିବା ନିହାତି, ଯେହେତୁ ସିନିୟରକୁ ରେସ୍ପେକ୍ଟଟା ନିହାତି ରହିବା ଦରକାର ନିହାତି। କିନ୍ତୁ ଯେଉଁମାନେ କୋ ଆର୍ଟିଷ୍ଟ ରହିଛନ୍ତି ରିହର୍ସାଲ୍ ଟାଇମ୍ରେ, କେମିତି ସେମାନଙ୍କ ସହିତ ମାହୋଲଟା ଜମେ? ମାହୋଲ ତ ବହୁତ ଜମେ, ତଳେ ସମସ୍ତଙ୍କ ସହିତ ବହୁତ ମଜା ହୁଏ, କିନ୍ତୁ ଭାଇ ଯଦି ଷ୍ଟେଜ୍ ଉପରୁ ପଳେଇ ଆସିବେ ସବୁ ଚୁପ୍। ଷ୍ଟେଜ୍ ତଳେ ବହୁତ ଭଲ, ଷ୍ଟେଜ୍ ଉପରକୁ ଚଢ଼ିଗଲେ ଦେଖିଲେ ସମସ୍ତେ ଡରିଯାନ୍ତି। ବହୁତ କରିପାରିବା, ଯୋଉ ସମୟରେ ଆକ୍ଚୁଆଲି ଆମର ଯୋଉ ସାଧାରଣ ସମୟଟା, ସେ ସମୟଟା ଆମକୁ ମିଳିବ ନାହିଁ। ଏଇଠି ହିଁ ପୁରା ଓବିଡିଏଣ୍ଟ ହବାକୁ ପଡିବ, ଏଇଠି ସବୁ ଶିଖିବାକୁ ପଡିବ। ଆପଣ ଏଇଠି ଯେମିତି ଦେଖୁଛନ୍ତି ଷ୍ଟେଜ୍ ଉପରକୁ ଗଲେ ଭାରି ପୁରା ଅଲଗା, ମୁଁ ତ ଦେଖିକି ଡରେ, ମୋ ଗୋଡ଼ ଥରେ ମୁଁ ମାନେ ଯେଉଁଟା ଜାଣିଥିବି ବି ଦେଖିକି ଭୁଲ କରିଦିଏ ଏଇ ରିହର୍ସାଲ୍ ଟାଇମ୍ରେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଜୁନିୟର ଆର୍ଟିଷ୍ଟ ମାନେ ଆସୁଛନ୍ତି, ସୁବାଶ ଭାଇନା କେତେ ଶିଖାଉଛନ୍ତି ସେମାନଙ୍କୁ ଏବଂ ସେମାନେ କ'ଣ ଶିଖୁଛନ୍ତି? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯେଉଁ ଯାତ୍ରା ଜଗତରେ ଥାଏ, ମୋ ଶିଖେଇବାରେ କମିତି ରହିବ ନାହିଁ। କିନ୍ତୁ ଜୁନିୟର ଆର୍ଟିଷ୍ଟିଙ୍କ ରିକ୍ୱେଷ୍ଟ, ସେମାନେ ଶିଖିବାର ଅନୁଭୂତି ନେଇ କିଛି ଆସନ୍ତୁ। ଆଚ୍ଛା, ଆମେ ବି ଶିଖିଛୁ, ଆମେ ଗାଡ଼ି ମାଳ ଖାଇଛୁ, ମାନେ ଯେଉଁ ମାଳ ଗାଡ଼ି ଯେଉଁ କୁହନ୍ତି, ମାଡ଼ ଖାଇଛୁ, ଗାଳି ଖାଇଛୁ, କିନ୍ତୁ ଏବେର ସିଚୁଏସନ୍ ସେଇଆ ନାହିଁ। ଆମେ ବୁଝାଉଛୁ, ବାବୁରେ ଏମିତି କର, ସେଠି ନିଶ୍ୱାସରେ କାମ କରୁଛୁ, ନାକଟା ଡାଲଟା ନାକୁ ପଳେଇ ଯାଉଛି, ନା ଛାତିରେ କର, ଆଚ୍ଛା ପେଟରୁ, ଆମେ ଏମିତି ବୁଝାଉଛୁ। ସେତେବେଳେ ସେ ଆସିଥିବ, କ'ଣ କହୁଛୁ, କୁଆଡ଼େ ଆସିଛୁ, ଯାତ୍ରା କି ଜାଣି ପଳେଇଲା, ଯାତ୍ରା ପଡ଼ି ଧକାଟେ ମାରୁଥିଲେ, ନାତରେ ମାରୁଥିଲେ, ବାଡ଼ି ଧରିକି ପିଟୁଥିଲେ, ସେ ଠୋକର ବି ଆପଣ ଖାଇକି ସେଠୁ ଶିଖିକି ଆସିଛନ୍ତି। ହଁ, କିନ୍ତୁ ମୁଁ ଆଉ ମୁଁ ସେ ଟ୍ରାଡିସନ ନାହିଁ, ଚେଞ୍ଜ ହେଲାଣି। କିନ୍ତୁ ମୁଁ ଗୋଟେ ଖାଲି ପ୍ରଶ୍ନ ସୁବାସ ଆପଣଙ୍କୁ ପଚାରିବି, ଯେ ବିଜେମ୍ ଚାଲିଥିବ, ଆପଣଙ୍କ ଡାଇଲଗ୍ ଚାଲିଥିବ, ପୁରା ସାଇଲେଣ୍ଟ ହେଇଯିବ, ପୁରା ସ୍କ୍ରିନ୍ ସାଇଲେଣ୍ଟ ହେଇଯିବ, ଏମିତି ଗୋଟେ ଦର୍ଶକଙ୍କର ଗୋଟେ କିଛି କମେଣ୍ଟ ଆପଣଙ୍କୁ ମିଳିଛି, ଭଲ ହଉ ବା ଖରାପ ହଉ, ଯୋଉଟା ସୁବାସ ଭାଇ ଆଜି ଯାଏ ମନେ ରଖିଛନ୍ତି? ଓହୋ, ମରିଯିବେ ମରିଯିବେ ଆପଣ, ମରିଯିବେ ଭୟଙ୍କର। ମୁଁ ଥରେ ସେମାନେ ଆମର ପ୍ରଶଂସକ, କୋଣାର୍କ ଫେଷ୍ଟିଭାଲ ଯାତ୍ରା ହଉଥାଏ। ଆଚ୍ଛା, ମାନେ ଆମେ ସବୁ ଫିଷ୍ଟ କରିଥାଉ, ପାରାଦୀପିସ ପିଲା ସବୁ ରହୁଛନ୍ତି, କାକଟପୁର ପିଲାମାନେ, ସେମାନେ 25 ଜଣ ଖଣ୍ଡେ ଯାଇଥାନ୍ତି କୋଣାର୍କ ଫେଷ୍ଟିଭାଲ ଯାତ୍ରା ଦେଖିବ ବୋଲି। ନାଟକ ଅଛି ଖରାପ ଝିଅର ଗପ ଏ ରଙ୍ଗମହଲରେ, ଆଉ ସେ ଦିନରେ ଫିଷ୍ଟ କଲୁ, ଖାଇଲୁ, ତାଙ୍କ ଭିତରେ ଏମିତି ଆଲକୋହଲ ପିଆପି ହେଲେ, ମସ୍ତି କଲେ, ଗୋଟେ ଫିଷ୍ଟ କରିକି ଗଲେ। ତାପରେ ମୁଁ କୁଆଡ଼େ ଯାଏନି, ମୁଁ ଯାତ୍ରା ରୁମ୍ ଆଇ ତ ଯାତ୍ରା ଘର, ସେକେଣ୍ଡ ଡେ ମୋତେ ଫାଙ୍କାରେ କେଉଁଠି ଆପଣ ପାଇବେ ନାହିଁ, କେହି ଦେଖିପାରିବେ ନାହିଁ, ଆଉ ଯିଏ ମୋତେ ପ୍ରଶଂସକ ଆସନ୍ତି, ଆଉ ରୁମ୍କୁ ଆସ, ଫିଷ୍ଟ କରିବା, ଖାଇବା, ଠିକ୍ ଅଛି। ମୁଁ କୌଣସି ହୋଟେଲରେ ଖାଇବାକୁ ଯାଏ, ଆଜି ପର୍ଯ୍ୟନ୍ତ କୌଣସି ହୋଟେଲ ଖାଇବାକୁ ଯାଇନି। ସେଇଦିନ ଭାରି ବାଧ୍ୟ କଲେ, ଭାଇ ଯିବା, ଆପଣ ଟିକେ ଚନ୍ଦ୍ରଭାଗା ଯିବା, ସେଠି ବୁଲିବା, ଫିଷ୍ଟ କରିବା। ମୁଁ ସେଇ ଇଏରେ ରହିଗଲି, କେଉଁଠି ନା ତାଙ୍କ ଭିତରେ ମିଶିଗଲି। ଗୋଟେ ସିଚୁଏସନ୍ ଅଛି, ହେଭି ସିଚୁଏସନ୍, ଘର ଭାଙ୍ଗି ଯାଉଛି, ସମସ୍ତଙ୍କୁ ଚାର୍ଜ କରୁଛି, ମାଆକୁ ପଚାରୁଛି, ମା ଏସବୁ ଭୁଲ କଥା, ମୋର ସେ ସାନ ବୋଷ ସେମିତି କିଛି ରିଲେସନ୍ ଏମିତି କରୁଛି, ପୁରା ହୋଲ୍ ସାଇଲେନ୍ସ ହେଇଯିବ, ତାହେଲେ ମୁଁ ସମସ୍ତଙ୍କୁ ବୁଲି ବୁଲି ଦେଖିବି। ମାନେ ସେ ଭାଇ ଡେଡିକେଟ ସାକ୍ରିଫାଇସ୍ କେତେଟା ସମସ୍ତଙ୍କ ପାଇଁ କରିଛି, ତା ପାଇଁ କେହି କିଛି କରିନାହାନ୍ତି, ହେଲେ ସମସ୍ତଙ୍କୁ ଅନଉଛି। ସେହି ସମୟରେ ଇଏ ୟୁଜଲେସ୍ଟେ କହିଦେଲା, ଭାଇ ହାର୍ଡ଼ ହେଇଗଲା, ମୁଁ ଆଉ ଟିକେ ପାଣି ମିଶାଅ। ଇମାଜିନ୍ କରିପାରେ, ମୋ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ନିଆଁ ଲାଗିଗଲା, ମୁଡ୍ କେମିତି ଭାଙ୍ଗେ ସେ ସମୟ, ଭାଙ୍ଗେ ନୁହଁ, ମୁଁ ତାକୁ ଟେକଲ କରିକି ନେଇକି ଗଲି, ନେଇକି ଗଲା ପରେ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଡକେଇଲେ, ସେ ଆସିଲା, ମୁଁ ଠାକ୍ ଦେଲି ଗୋଟେ। ଆଚ୍ଛା, ଭୁଲ ହେଲା ତୋ ସହିତ ମୋର ମିଶିବାଟା, ତୋ ସହିତ ମୁଁ ମିଶି ନଥାନ୍ତି, ତୁ ଆଜି ଏକଥା କହିବା ପାଇଁ ସାହସ କରିନଥାନ୍ତୁ। ଆଚ୍ଛା, ଗୋଟେ କେତେ ବଡ଼, ଆମେ କେତେ କଷ୍ଟ କରି 8ଟା ସିନ୍ ପରେ ସେ ସିନ୍ ପଡ଼ିବ, ଗୋଟେ ହୋଲ୍ଡ ସିଚୁଏସନ୍ ଆଣିବା ପାଇଁ ଆମର ବହୁତ କଷ୍ଟ କରିବାକୁ ପଡ଼େ, ଜାଣିଛୁ ତ? ଏକ୍ଜାକ୍ଟଲି, କେତେ ଗୁଡ଼ିଏ ଘଟଣା ଘଟିଲେ ଯେ ସେଇ ସ୍ତରରେ ଯାଇକି ଆପଣ ଚୁପ୍ ରହିବେ, ଆଉ ସେ ଚୁପ୍ ରହିବା ସମୟଟାକୁ ଦର୍ଶକ ଅନେଇଥାନ୍ତି, ଏଠି କ'ଣ ହବ। ଆଚ୍ଛା, ଯାତ୍ରାର ସେଇ ଟାଇପ୍ ସିଚୁଏସନ୍ ମାନେ ଅତି ଅବିଶ୍ୱସନୀୟ ଘଟଣା ସବୁ ଥାଏ,
মানে যা আমি বিশ্বাস করতে সেগুলা ঘটনা সব যাত্রার থাকে তো সেই ঘটনাটা কেমি আর্টিস্ট টেকআপ করুচি লোক শয়ে লব্যজন অনেকথান কেমি হব এই সিনটা কোন এটি করবে সেইটি গোটে আর্টিস্ট পরিচয় সৃষ্টি হুয়ে মানে কিউরিওসিটি সেইটি বহুত বড় থাকে বহুত বড় থাকে ওকে ঠিক আছে আর্টিস্ট কোন কলা সেটা লোকের মধ্যে ছাপ হই পড়া রয়ে সেই জায়গা সে মতে বাদলা যে যেতবেলে আপন এই ইন্ডাস্ট্রি এতে না করি সারলেনি কিন্তু আমি প্রথমে কথা কইবা যেতবেলে আপন কইছন্তে কি ঘরে আপনকার প্রথমে রাজি হই নথিলে কিন্তু পরবর্তী সময়ে আকু নেকি এবে খুশি ব্যক্ত করছন্তে কিন্তু সহধর্মিণী যেতবেলে আসিলে আপনক লাইফ রে কেমতে আকু গ্রহণ করিলে সে সব বাবদরে সে কিছু জানি নি এটো বহুত দূরে সে আমি যাত্রা একচুয়ালি মো ঘরু কিছু পসি পানে সত কথা যাত্রা মো ভিতর পসিছে মো ঘরু কো পসিনি কিন্তু আপনার প্রফেশন এটা জাঁয়া পরে কেমি গ্রহণ কলে বা তাঁর সহযোগ সবুবে কেমি রয়ে আসছে আপনার সি স্বামীর স্ত্রী হিসাবের সহযোগ আপনি এসব যাত্রা কোণ এসব তার সেসব তো কিছু না আচ্ছা কেবে সাংরে নিয়ে যাই না দেখা না না আপনার এত বড় কলাকার মঞ্চ উপরে করুবে সি সামনে দেখুবে আঠু বড় সুযোগ আপনি কোণ হইতে পারে সেইটা তো বেটর নুহে যে সেমি গোটে সুযোগ মানে আমি ক্রিয়েট করি যে পরিবারটা যাত্রাটু ভারি অলগারে আছে হ্যাঁ সম্পূর্ণ অলগা আছে কিন্তু সুভাষ এই কিছু ডায়লগ এমতি আসে কি না আপনি যেমি মু এই কিছু সময় ভিতরে যাহা আপনার স্টডি কলি মানে আপনার টিকে মানে ভাবাবেগ সহিত জড়িত কিছু সেইভাবে জিনিস সহিত জড়িত মানে ঘরে যেতবে ভাউজঙ্কু এই কথা কুহতি আপনার সেই ভিড় কিছু ডায়লগ আসে কি না ঘরে কথা কলা আজ্ঞা হ্যাঁ বাস্তব বাস্তব অভিনয় অভিনয় লাইক অভিনয় গোটা গোটা প্ল্যান যা কুহতি মানে প্ল্যানিং স্টোরিটে আচ্ছা অভিনয়ের গোটা প্ল্যানিংটে সেটা বাস্তব না কোণ ঘটি পারে আপনার যাও যাও পড়িযিবে আপনার প্ল্যানিং করি পড়ে তফাত নাই না আচ্ছা ওকে আচ্ছা উভয়ঙ্কু মোর গোটে প্রশ্ন রেব যে যেতবে আপনার নাটক করা যাতে বা সেথিরে আপনার কোণ দেখিকি আপনার সেথিরে আগুক বড়ন্তি নিজের চরিত্র কোণ মিলিছি তাকু দেখন্তি না কাহিনী কু দেখন্তি না যো বহি আপনার বাধ্যবাধকতা করিবে সে যোটি অছন্তি নাই সেমিতি নাই সেমিতি নাই আমার অছি সিলেকশন যে প্রত্যেক এরিয়া নেই যে পানি কুইলিরে যে মানে পান মিলুচি সে পানটা যে বালেশ্বর ডিমান্ড হবে তা মান নাই কটকের যে চালু কপড়া পান মিলুচি সে বালেশ্বর কলা খাই তাকে মান নাই তো কোই এরিয়ার দর্শক কোণ চাহান্তি তো তাক রুচি অনুসারে আমাকে প্রিপেয়ার করিবাক পড়িবে হ্যাঁ ম্যাডাম আপন কোন কইবে পরিবার সহিত যাত্রাকু কেমতি আপন রাখিছন্তি মানে বাঁধিকি পরিবারর সাপোর্ট কোন থায়ে কোন কেমতি চলছে যাত্রা সহিত নেই পরিবারর সাপোর্ট বহুত রহিছি তাঙ্গ সাপোর্ট নথিলে আমি কেবে যাহা বিলে টেনশন রইতান্তা যাত্রারে যদি পরিবারে ডিস্টারবান্স হতান্তা যাত্রাকু নেকি মানে নিজে বি বহুত টেনশনরে রইতান্তা সেতপে নাই পরিবারু বহুত সাপোর্ট আছি কেবল মোর গোটে ছোট ঝিও মু তাকু মিস করে সেইটা টিকে বেলে বেলে কষ্ট লাগে পাটি দূরকু পলাইলে তা সহিত দেখা হুয়েনি কি রখন্তি তাকু সে ঘরে আছি মাঙ্ক পাখরে আছি আপন মানে কেমতি নিরোগ অছন্তি কোন লাইফস্টাইল আপনকর রাতিরে তো যাত্রা করতুবে সকালে কেতবেলে সুয়ন্তি কোন খান্তি কেমতি কোন চালে আমো ডাক্তার ভগবান আচ্ছা আমো মেডিসিন আমি নিজে আচ্ছা দিনরে দুই থর খাও আমি গোটে মর্নিং সময় আর গোটে লঞ্চরে মানে মর্নিং কোন যাত্রা সারিকি খাই দিও যাত্রা সারিকি মানে কুয়া বি যাই নথিব বাহার নথিব বা বদক আমি খাই খাই শোইবে আচ্ছা পুনি কেতলে উঠন্তি পুনি উঠিবু গোটে দিটাল উঠিলু গাধিলু পাইদলু পুনি খাইদলু শোইলা সেই যা খাইলু এই যে অলেখ বাবাক ভড়িয়া সরি গলা তা পুরা দিন পুনি যাই সকালু আচ্ছা ম্যাডাম সেই লাইফস্টাইল আপনকর না আউ কিছু নাই সেই যাত্রা রে গলে অটোমেটিক সেই লাইফস্টাইলে পড়ি যিবো আচ্ছা কারণ রাতি রে আউ আমি ডিনার টা নেলে কাম করি হবো নি পেন্ডালে অ্যাক্টিং করি হবো কেবল যাহা লঞ্চ নেই থিবু সেইটা সরলা পুনি তারপর দিন মর্নিং ব্রেকফাস্ট মানে আউ কিছু খান্তি নি সন্ধ্যা বেলে কিছু কিছু নাই কিমতি কোন মানে দিয়ে তো দেহ বহুত খারাপ হবো খারাপ হবো বঞ্চি যুই কিন্তু ডেডিকেটেড পুরা দর্শকক পাই নিজ অভিনয় পাই না আপনি খাই সালা পরে আপনি ভয়েসটা কুরপুট অফ করিবে আচ্ছা জেনারে ভয়েসটা আমরা কোড়ি পেটু যাওচু না পেটো ছাতি বড় যাচ্ছে আপনি কোন পুটক করিবে গ্যাস ক্রিয়েট করিব খাদ্য নথিলে অধিক হ্যাঁ হচ্ছে রোগ হচ্ছে কম দিন তো কলাকার বি মরুচন্তি পচুচন্তি বি ঠিক আছে কিন্তু দর্শক আপনার ঠু আউ গোটে ডায়লগ শুনবে আপন দুই জনকর যে ডায়লগ আমি প্রথম শুনিছিল সেইভাবে গোটে ডায়লগ যে পুরুণা বহি আপন তো নুয়া বহির ডায়লগ কহিলে পুরুণা বহির ডায়লগ গোটে ফেমস ডায়লগটা আপনার গোটে শুনিয়াকে চাইবে কোন পুরুণা বই নাই নুয়া বই কোন্তু পুরুণা বই চালছি শুনিল তো মনা করুচি পার্ক যাবানি বলে নিহতি বাধ্য কল এবার শুন ভুল করিব মতো হি ভোগিবাকু পড়িব এই পার্ক যাবা পাই মু কইতিলি কিন্তু সে বনরে যাইকি বসিয়া পাই তমে কইতিল হ্যাঁ সিনেমা হল রে কোন টিকেট কাটি কোন রে বসিয়াকু মু কইতিলি কলে যদি বাহার বুলিবাকু যাতি দি পটু গোড় করি বাইক রে বসিয়া পাই মু বি কইতিলি এই ভাত সত্য দেখোছ হংস রে যেমতি ডিস ব্রেক মারিবাকু মু কইতিলি রে বাপরে রুও হে দেখো তম লাজসর বলে কিছু নাই তোমার যেমি মতো জাবুড়ি ধরিলো তোড়িয়ার কেউ স্ত্রী তার স্বামী কেমি জাবুড়ি ধরবনি এই দেখো মু যাহা বি করছি সব জাণিকি করছি মানে মানেটা এই আজ
ସେ ଟାଇଗର କେବେଠୁ ମୋ ପଛରେ ପଡ଼ିଯାଇଛି, ମୋତେ ବହୁତ ହଇରାଣ କରୁଛି। ଆଉ ମୁଁ ତାକୁ ଦେଖାଇ ଦେବାକୁ ଚାହୁଁଥିଲି, ମୁଁ ଫାଙ୍କା ନାହିଁ, ଆଇ ଆମ୍ ଅଲରେଡି ଏନଗେଜ୍। ଆରେ ବାପରେ, ଏଇ ମୋର ତ ପାଠପଢ଼ା ସରିଗଲାଣି, ତମେ ତ ଜାଣିଛ ମୋର କେହି ନାହାନ୍ତି। ଜାଣିଛି ବାବା, ମୋତେ ଆଉ ଏକା ଏକା ରହିବାକୁ ଜମା ବି ଭଲ ଲାଗୁନି। ସେଥିରେ ମୁଁ କ'ଣ କରିବି? ଛେନା ଗୁଡ଼ଟା କରିବ, ତମର କିଛି କରିବା ଦରକାର ନାହିଁ। ତମେ ମୋତେ ଖାଲି ତମ ଘରକୁ ନେଇଯାଅ, ବାପାଙ୍କୁ ଦେଖା କରି ଯାହା କରିବା କଥା ମୁଁ କରିବି। ଆଚ୍ଛା, ମୋତେ ଆଉ ଏକା ଏକା ରହିବାକୁ ଜମା ବି ଭଲ ଲାଗୁ। ସାମ୍ନାକୁ ଆସିବାକୁ ଡରୁଥିଲ, ଦୁଇ ଜଣ ଭଦ୍ରଲୋକ ଆମକୁ ଫିଟ୍ କଲେ ଏବେ କ'ଣ ନା ଏକା ଏକା ଜମା ଭଲ ଲାଗୁନି। ମାଇ ସାର୍, ଭାଇ ଇଚ୍ଛା ହେଉଛି ମାନେ ଏଇଠୁ ନ୍ୟୁଜ୍ ଛାଡ଼ିକି ଆପଣଙ୍କ ସହିତ ଯିବୁ, ଆଖଡ଼ାରେ ବସିବୁ, ସେଇ ଡାଇଲଗ୍ ଶୁଣିବୁ, ପୁଣି ମଞ୍ଚରେ ଶୁଣିବାକୁ ଇଚ୍ଛା ହେଉଛି। ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲୁଣୁ, କ'ଣ କହିବାକୁ ଚାହିଁବେ? ଯାତ୍ରାକୁ ନେଇ କ'ଣ ଆପଣଙ୍କର ସ୍ୱପ୍ନ ଅଛି ଆଗାମୀ ସମୟରେ? କେତେ ଭଲ ଭଲ ବହି ମଧ୍ୟ ଆପଣ ଭେଟି ଦେବାକୁ ଯାଉଛନ୍ତି, କାହିଁକିନା ଲମ୍ବା ସମୟ ଧରି ଆପଣ ରହିଲେ ଦର୍ଶକଙ୍କ ଠାରୁ ଦୂରରେ। ଦର୍ଶକଙ୍କ ଠାରୁ ତ ପାଖାପାଖି ଗୋଟେ ବର୍ଷ ଆମେ ଦୂରେଇ ଯାଇଥିଲୁ, ବହୁତ ଜଲ୍ଦି ପୁଣି ତାଙ୍କ ପାଖକୁ ଆସୁଛୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆମ ରଙ୍ଗମହଲ ନୂଆ ବହି ଭୁଲ ତୋର ଭୋଗୁଛି ମୁଁ, ଯିଏକି ଡିରେକ୍ସନ୍ ଦେଇଛନ୍ତି ଆମର ନିଜର ଓନର ପ୍ରଡ୍ୟୁସର ସତ୍ୟ ଜେନା, ଦେଖନ୍ତୁ ବହି ବହୁତ ଭଲ ହେଇଛି। ଆଉ ଦେଖନ୍ତୁ, କୁହନ୍ତୁ ବହି କେମିତି ହେଇଛି, ସମସ୍ତଙ୍କୁ ଅନୁରୋଧ ଆମକୁ ଆଶୀର୍ବାଦ କରନ୍ତୁ, ପୁଣି ଥରେ ଆମ ଲାଇଫ୍ କେମିତି ଆମେ ଭଲରେ ଷ୍ଟାର୍ଟ କରୁ। ସୁଭାଷ ଭାଇ, ଆପଣ ଭୋଗୁନାହାନ୍ତି ତ ଭୁଲ ତୋର ମାନେ ଯାତ୍ରାକୁ ଆସିକି ଭୁଲ ଭୋଗୁନାହାନ୍ତି? ନା, ଠିକ୍ ଅଛନ୍ତି, ନାଇଁ ଭୋଗୁଛି, ଭୋଗିଲେ ବି ମଜା ଅଛି। ଆଚ୍ଛା, କିନ୍ତୁ ଯାତ୍ରାକୁ ଆସିନଥାନ୍ତେ କ'ଣ ହେଇଥାନ୍ତେ ସୁଭାଷ ବେହେରା? ବହୁତ ଭଲ ଲାଗିଲା ଆପଣମାନେ ଆସିଲେ, ଏବଂ ସକାଳରେ ଗୋଟେ ଘଣ୍ଟାର ମାହୋଲ ଏକଦମ ଆମେ ମନଭରି ଉପଭୋଗ କଲୁ, ଦର୍ଶକ ବି ଉପଭୋଗ କରିଥିବା ଆମେ ଆଶା କରୁଛୁ। ଆଉ ଆପଣଙ୍କର ଅନ୍ସ୍କ୍ରିନ୍ ଯୋଡ଼ି ସବୁବେଳେ ଏମିତି ଧମାଲ କରି ଆସୁଛନ୍ତି, ଆଗକୁ ବି କରନ୍ତୁ, ଏହା କାମନା ରହିବ। ଠିକ୍ ଅଛି, ବିଜୟଲକ୍ଷ୍ମୀ, ଦୁଇ ଜଣଙ୍କୁ ମୋ ତରଫରୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଆଗାମୀ ବହି ପାଇଁ, ଆପଣ କୃତଜ୍ଞ ଆପଣଙ୍କ ନିକଟରେ ଆସିଲେ ଆପଣ। ଦର୍ଶକ ବନ୍ଧୁ, ଆମେ ଜଲିଉଡ଼ର ଦୁଇଜଣ ଅନ୍ସ୍କ୍ରିନ୍ ଯୋଡ଼ିଙ୍କ ବିଷୟରେ କଥା ହେଉଥିଲେ, ତାଙ୍କ ସହିତ କଥା ହେଉଥିଲେ, ଅନେକ ଡାଇଲଗ୍ ମଧ୍ୟ ଶୁଣିଲେ। ବିଜୟଲକ୍ଷ୍ମୀ, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ନମସ୍କାର, ନମସ୍କାର।